ହଁ ସେ ଜବାବ ଦେଇଛନ୍ତି, ପ୍ରତ୍ୟେକ ପରିବାରରେ ଗଛ ଲଗେଇବେ, ସମସ୍ତେ ଗୋଟେ ଗୋଟେ ଗଛ ପୋତିବେ, ପୋତିବା ଦରକାର। ଭୁବନେଶ୍ୱର ବାସିନ୍ଦା, ଏ ଅଞ୍ଚଳ ବାସିନ୍ଦା, ଏ ଓଡ଼ିଶାର ଗାଁ ଗହଳି ବାସିନ୍ଦା, ଏ ଓଡ଼ିଶାର ସହର ବାସିନ୍ଦା, ସମସ୍ତେ ଗଛ ପୋତିବା ଦରକାର। ଗଛ ହେଉଛି ଜୀବନର ସାଥୀ, ଗଛ ନିହାତି ଦରକାର। ବଞ୍ଚିବା ପାଇଁ, ନିଶ୍ୱାସ ପ୍ରଶ୍ୱାସ ପାଇଁ ଅକ୍ସିଜେନ୍ ଦରକାର, ଗଛ ପୋତିବା ଦରକାର। ସମସ୍ତ ପୋତ ଚାରିଆଡ଼େ, ସ୍କୁଲରେ, ମନ୍ଦିରରେ, କଲେଜରେ, ଚର୍ଚ୍ଚରେ, ମସଜିଦରେ, ଗାଁ ଗହଳିରେ, ସବୁଆଡ଼େ ଗଛ ପୋତ, ତାହେଲେ ଓଡ଼ିଶାର ସୌନ୍ଦର୍ଯ୍ୟକରଣ ବଢ଼ିବ ଏବଂ ଲୋକମାନେ ଭଲରେ ବଞ୍ଚିବେ।